ଆଲୋକର ପର୍ବ ଦୀପାବଳି ଚଳଚଞ୍ଚଳ ଗାଁଠୁ ସହର ଆନନ୍ଦ ଉଲ୍ଲାସର ସହିତ ପର୍ବ ପାଳିବାକୁ ସମସ୍ତେ ପ୍ରସ୍ତୁତ ସେପଟେ ମା କାଳୀଙ୍କର ପୂଜା ପାଇଁ ଉତ୍ସବମୁଖର ଶକ୍ତିପୀଠ ଏବଂ ପୂଜା ମଣ୍ଡପ ସନ୍ଧ୍ୟାରେ କଳସ ବୁଡ଼ା ପରେ ଆରମ୍ଭ ହେବ ମାଙ୍କର ପୂଜାର୍ଚ୍ଚନା ଅହରାତ୍ର ଚାଲିବ ମାଙ୍କର ଆରାଧନା କାଳୀପୂଜା ପାଇଁ ଭଦ୍ରକ ଯାଜପୁର ଏବଂ କଟକ ସମେତ ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି ଅପଡେଟ୍ ପାଇଁ କେମିତି ଚାଲିଛି ଦୀପାବଳି ପାଳନ ତା ସହିତ କାଳୀପୂଜା ପ୍ରସ୍ତୁତି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ କଟକକୁ ଯିବା କଟକରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଜୟ ଯେତେବେଳେ ପାର୍ବଣ କଥା ଆସେ ସେତେବେଳେ ବାଉନୁ ବଜାର ତେପନ ଗଳିର କଥା ପ୍ରଥମେ ମନକୁ ଆସେ ସବୁ ପର୍ବପର୍ବାଣୀରେ ସାମିଲ ହୋଇଥାନ୍ତି କଟକବାସୀ କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ପାର୍ବଣର ପରିବେଶ ଦେଖନ୍ତୁ ଜାଗୃତି ପ୍ରଥମେ ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଏବଂ ଦର୍ଶକଙ୍କୁ ମୁଁ ଖାଲି ଗୋଟିଏ କଥା କହିବି ଯେତେବେଳେ 9ଟା ବେଳେ ଆମେ ସିଧା ପ୍ରସାରଣ କରୁଥିଲେ ପ୍ରବଳ ବର୍ଷୁଥିଲା କଟକରେ 10ଟା ବେଳେ ଝିପିଝିପି ବର୍ଷା ଚାଲିଥିଲା ଆଉ 11ଟାରେ ପାଗ ଟିକେ ଖୋଲିଛି ଯାହା ମାଆଙ୍କର ଆଶୀର୍ବାଦ କୁହନ୍ତୁ କିମ୍ବା ଏହା ଏକ ପ୍ରକାର ଲୋକମାନଙ୍କର ଯେଉଁ ମନସ୍କାମନା ସେମାନେ ମାଗୁଥିଲେ ଯେ ଆଜି ପାଗ ଖୋଲୁ ଦୀପାବଳି ହଉ ତାର ପ୍ରତିଫଳନ ହୁଏତ ଟିକେ ଶୁଭ ସୂଚନା ରହିଛି କିନ୍ତୁ ଆଗେ ଟିକେ ଭକ୍ତ ଜଣେ ଦୁଇ ଜଣଙ୍କୁ ପଚାରି ବୁଝିବା ତାପରେ ମାଆଙ୍କୁ ମଧ୍ୟ ଟିକେ ଦେଖେଇବା ସାର୍ କ'ଣ କହିବେ କାଳୀପୂଜା କେମିତି ଚାଲିଛି ଆଜି ଏଇ ଯେଉଁ ପବିତ୍ର କାଳୀପୂଜା ଅବସରରେ ମୁଁ ସାରା କଟକବାସୀଙ୍କୁ ଶୁଭେଚ୍ଛା ଜଣେଇବି ଯେଉଁ ସକାଳୁ ଯଦିଓ ବର୍ଷା ଝିପଝିପ ହେଉଥିଲା ମାତ୍ର ସକାଳ 8ଟା ପରେ ବର୍ଷା ଛାଡ଼ିଯାଇଛି ଆମେ ବହୁତ ଆନନ୍ଦ ସହକାରେ ନାମ କୀର୍ତ୍ତନ ମାଆଙ୍କ ପୀଠରେ ଚାଲିଛି ଏବଂ ପ୍ରଥମ କଥା ହେଉଛି ଆଜି ପବିତ୍ର କାଳୀପୂଜା ଅବସରରେ ମୁଖ୍ୟତଃ ଏଠି 108 ଆଳତୀର ବ୍ୟବସ୍ଥା ରୁହେ ପ୍ରତ୍ୟେକ ଶନିବାର ମଧ୍ୟ ଆଳତୀ ହୋଇଥାଏ କିନ୍ତୁ ଆଜିର ଯେଉଁ କାଳୀପୂଜାରେ ଯେଉଁ ରାତିରେ ଯେଉଁ ଆଳତୀ ହୁଏ ସେଇଟା ଗୋଟେ ସ୍ୱତନ୍ତ୍ର କାରଣ ରାତି ଗୋଟାଏରୁ ପାଖାପାଖି ଆରମ୍ଭ ହୋଇ ସେଇଟା ପାଖାପାଖି 3ଘଣ୍ଟାରୁ 3.5ଘଣ୍ଟା ପର୍ଯ୍ୟନ୍ତ ସେଇଟା ଚାଲେ ଭିଡ଼ ବଢ଼ିବ ନିଶ୍ଚିତ ଭାବରେ ମୁଁ 99 ଏଇ ମନ୍ଦିରକୁ ଆସୁଛି ଏବଂ ପ୍ରତ୍ୟେକ କାଳୀପୂଜା ଏବଂ ସପ୍ତମୀ ତିଥିରେ ଆମେ ରାତିରେ ରହୁ ପୂଜା କେମିତି ଚାଲିଛି ପାଗ ଟିକେ ଖୋଲିଲାଣି ହଁ ଆଜ୍ଞା ମାଆଙ୍କର ଆଶୀର୍ବାଦରୁ ପାଗ ଖୋଲି ଯାଇଛି ଆମର ଆଜ୍ଞା ନାମ ଯେଉଁ ଅଖଣ୍ଡ ନାମ ଚାଲିଛି ମାଆଙ୍କ ପୀଠରେ ଆମେ ସେ ପୀଠରେ ନାମ କରୁଛୁ ତେଣୁ ମାଆଙ୍କ କୃପାରୁ ଯାହା ହଉ ପାଗ ଭଲ ଅଛି ଆଜ୍ଞା ନିଶ୍ଚିତ ଭାବରେ ଜାଗୃତି ପ୍ରତିକ୍ରିୟା ଜାଣିଲା ପରେ ଏବେ ଟିକେ ମାଆଙ୍କ ଭିଡ଼କୁ ମୁଁ ଦେଖେଇବାକୁ ଚାହିଁବି କାରଣ କିଛି ସମୟ ତଳେ ମାଆଙ୍କର ଯେଉଁ ମନ୍ଦିରରେ ଭିଡ଼ ଯେତିକି ଥିଲା ବର୍ତ୍ତମାନ ବହୁତ ଭିଡ଼ ହେଇଗଲାଣି ଖଚାଖଚ ଭରା ବର୍ତ୍ତମାନ ମାଆଙ୍କ ପାଖକୁ ଯିବା ପାଇଁ ଭକ୍ତମାନେ ଏକ ପ୍ରକାର ସେଠି ପରିବେଶ ଆପଣ ଦେଖୁଛନ୍ତି ଯେହେତୁ ମାଆଙ୍କର ଦର୍ଶନ ପାଇଁ ଆଜି ସମସ୍ତେ ବ୍ୟଗ୍ର ଅଛନ୍ତି କାରଣ ବର୍ଷକ ଥରେ ସମସ୍ତେ ଆଜି ଆସିଛନ୍ତି ମାଆଙ୍କର ପୂଜା ଏବଂ ଏ ପୂଜା ଲାଗି ରହିବ ଅହରାତ୍ର ପୂଜା କାଲି ସକାଳେ ମଧ୍ୟ ପାଦ ଦର୍ଶନ ରହିଛି ମାଆଙ୍କର ତେଣୁ ଦକ୍ଷିଣେଶ୍ୱରୀ କାଳୀ ଯେଉଁ ଖାନଙ୍କର କୁହନ୍ତୁ ଶ୍ମଶାନ କାଳୀ ସେପଟେ ତାଙ୍କ ପାର୍ଶ୍ୱରେ ରହିଛନ୍ତି ସବୁଆଡ଼େ ଆଜି ବହୁତ ଭିଡ଼ ଲାଗିଛି ଏବଂ ସମସ୍ତେ ଟିକେ ଯେହେତୁ ପାଗ ଖୋଲିଛି ମୁଁ ଯେମିତି କହିଲି ଆପଣଙ୍କୁ ପାଗ ଟିକେ ଖୋଲିଛି ସମସ୍ତେ ଯେଉଁମାନେ ମାଆଙ୍କର ଦର୍ଶନ ପାଇଁ ବ୍ୟଗ୍ର ଥିଲେ ଯେଉଁମାନେ ପ୍ରସ୍ତୁତ ହେଇକି ଥିଲେ ଘରେ ପିଲା ଛୁଆ ଧରି ବୟସ୍କ ଲୋକଙ୍କୁ ଧରିକି ସମସ୍ତେ ଆସିଛନ୍ତି ଏବଂ ଦୀପଦାନ କରୁଛନ୍ତି ବହୁ ସଂଖ୍ୟାରେ ଏବଂ ମାଆଙ୍କର ମଧ୍ୟ ଆଶିଷ ଯାହା ହାତରେ ଆଣିଛନ୍ତି ମନ୍ଦାର ହାରଟେ ହଉ ସେମାନଙ୍କର ଭୋଗ ହଉ କିମ୍ବା ଦୀପ ଧୂପ ସବୁ ଧରିକି ମାଆଙ୍କର ଆରାଧନା କରିବାକୁ ସେମାନେ ଚାହୁଁଛନ୍ତି କାରଣ ସେମାନେ ଜାଣିଛନ୍ତି କାଳୀ ମାଆଙ୍କର କୃପା ପାଇଲେ ପରିବାରର କୌଣସି ପ୍ରକାର ଦୁଃଖ ରହିବ ନାହିଁ ସଂସାରରେ ତାଙ୍କର ଯେତିକି ଅଘଟଣ ସେମାନେ ଆଶଙ୍କା କରୁଛନ୍ତି ସେସବୁ ଟଳିଯିବ ବା ଦେହ ଅସୁସ୍ଥ ଥିଲେ ମଧ୍ୟ ତାହା ଧୀରେ ଧୀରେ ସୁସ୍ଥ ହୋଇଯିବ ତେଣୁ ମୋଟାମୋଟି ଯଦି ପରିବେଶ କଟକର କହିବା ପାଗ ଟିକେ ବାଗଉଛି ସେଇଟା ବଢ଼ିଆ ଖବର ସବୁଠାରୁ ଆଶ୍ୱସ୍ତ ଟିକେ ଲାଗୁଛି ଯେ ଯେଉଁମାନେ ପିଲାମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିକି ରଖିଛନ୍ତି ଦୀପାବଳି ପାଇଁ ବାଣ କାଲିଠୁ କିଣିକି ରଖିଛନ୍ତି ସେମାନେ ଭାବୁଛନ୍ତି ଏ ପାଗ ଯଦି ଖୋଲିକି ଆଉ ଟିକେ ଖୋଲିଯାଏ ଆଜି ମଧ୍ୟ ସନ୍ଧ୍ୟାରେ ବାଣ ଫୁଟା ବଢ଼ିଆରେ ସେମାନେ କରିବେ କିନ୍ତୁ ପାଗ କଥା ଯେହେତୁ ଫୋରକାଷ୍ଟ ରହୁଛି ପାଗ ବର୍ଷିବ ତେଣୁ ଲୋକ କିଛି ଭରସି ପାରୁନାହାନ୍ତି ପାଗ ଉପରେ କିନ୍ତୁ ମନ ଖୋଲିକି ଏବେ ବାହାରିକି ଆସିଛନ୍ତି ସିଧାସଳଖ ଆଉ ଜଣେ ଦୁଇ ଜଣ ଟିକେ ମା ଦର୍ଶନ କଲେଣି କି ଠାକୁରଙ୍କୁ ନାଇଁ ଆଜ୍ଞା ଏବେ କରିବାର ଅଛି ପାଗ ଟିକେ ଖୋଲିଲା କେମିତି ରହିବ ଭାବୁଛନ୍ତି କାଳୀପୂଜା କାଳୀପୂଜା ବହୁତ ଭଲରେ ହବ ବୋଲି ଜାଣିଛୁ ଆଉ ସବୁ ଦୁର୍ଗା ପୂଜା ଦଶହରା
ନିଶ୍ଚିତ ଭାବରେ ଜାଗୃତି ଏ ଥିଲା ତ ଧୀରେ ଧୀରେ ପ୍ରତିକ୍ରିୟା ଭକ୍ତମାନଙ୍କର ଏବଂ ମାଆଙ୍କର ଦୃଶ୍ୟ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ମାଆଙ୍କର କାଳୀପୂଜା କଟକରେ ଯଦି ଏଇଭଳି ପାଗ ଟିକେ ଖୋଲି ଚାଲେ ଏବଂ ଆଉ ଅଧିକା ଖରାପ ନ ହୁଏ ପାଗ କିମ୍ବା ବର୍ଷା ନ ହୁଏ ନିଶ୍ଚିତ ଭାବରେ କଟକରେ କାଳୀପୂଜା ବେଶ ଜମିବ। ଆଉ ଏଠିକା ଭିଡ଼ କଥା କିମ୍ବା ଯେଉଁ କାଳିଗଳି ରହିଛି ଚାନ୍ଦିନୀ ଚୌକର ସେଠିକାର ମାଆଙ୍କ ପାଖରେ ଯେଉଁ ଭିଡ଼ କଥା ଯଦି କହିବା ନିଶ୍ଚିତ ଭାବରେ ଦିନ ତମାମ ରାତି ସାରା ସେଠି ବହୁତ ଭିଡ଼ ରହିବ। ବାକି ମଣ୍ଡପ ଗୁଡ଼ିକ ବିଳମ୍ବିତ ରାତିରେ ଆଜି ମାଆ ପୂଜା ପାଇବେ। ପୂଜା ସରିଲା ପରେ ତିନି ଦିନ କାଳ ସେଠି ଶୋଭା ପାଇବେ ମାଆ ଏବଂ ତାପରେ କଟକର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ମାଆଙ୍କର ଯେଉଁ ଚାନ୍ଦି ମେଢ଼ ହଉ ଦେଖିବା ପାଇଁ ନିଶ୍ଚିତ ଭାବରେ ବହୁତ ଭିଡ଼ ଲାଗିବ। ଜାଗୃତି ତେବେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, କେବଳ ଅପେକ୍ଷା ରହିଛି ସଂଯୋଗକୁ ଏବଂ ପାଗ ଯେଭଳି ଭାବରେ ଭଲ ରହୁ ତା ବି ଲୋକମାନେ ଆଶା ରଖିଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜୟ। ଏଥିଲେ ଆମ ପ୍ରତିନିଧି ଅଜୟ ଦାସ ସିଧାସଳଖ କଟକରୁ ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ କି ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି, ଠାକୁରାଣୀଙ୍କର ପୂଜା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ତା ସହିତ ଦୀପାବଳି ପାଳନ ପାଇଁ କେମିତିଆ ପରିବେଶ ବର୍ତ୍ତମାନ ରହିଛି। ତେବେ କାର୍ତ୍ତିକ ମାସ ଅମାବାସ୍ୟା ଅବସରରେ ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧ, ବର୍ଷ ସାରା ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇପାରିନଥିବା ଶ୍ରଦ୍ଧାଳୁ ବାଇଶି ପାହାଚରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ ଦେବେ। ଏହା ସହିତ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ ଜାଳି ବଡ଼ବଡ଼ୁଆଙ୍କୁ ଡାକିବେ। ଏନେଇ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ପୁରୀକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁମାନେ ବର୍ଷ ତମାମ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି ସେମାନଙ୍କ ପାଇଁ ଆଜି ଗୋଟିଏ ସୁବର୍ଣ୍ଣ ସୁଯୋଗ, ଭାବବିହ୍ୱଳ ପରିବେଶ, ତାରି ଭିତରେ ଶ୍ରୀମନ୍ଦିର ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି, ପୁରା ଖବର ସମ୍ପର୍କରେ କ'ଣ ଆପଣ ଅପଡେଟ୍ ଦେବା ପାଇଁ ଚାହିଁବେ ଦର୍ଶକଙ୍କୁ ଓ କ'ଣ ଅଧିକ କହିବା ପାଇଁ ଚାହିଁବେ? ଦେଖନ୍ତୁ ଜାଗୃତି, ଆଜି ହେଉଛି ଆଲୋକର ପର୍ବ ଏବଂ କାର୍ତ୍ତିକ ଅମାବାସ୍ୟା ଏବଂ ବିଶେଷ ଭାବରେ ଯେଉଁ ପିତୃପୁରୁଷଙ୍କୁ ଆବାହନ କରାଯାଇଥିଲା ଆଜି ହେଉଛି ଅନ୍ତିମ ପର୍ବ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, କାରଣ ଯେଉଁ ଅନ୍ଧାର ପକ୍ଷରେ ଆସିଥିଲେ ଆଜି ଆଲୁଅ ପକ୍ଷରେ ସେ ଯିବେ। ସେଥିପାଇଁ ଉତ୍କଳର ପରମ୍ପରା ଅନୁଯାୟୀ ଆଜି ଶ୍ରୀକ୍ଷେତ୍ରରେ ବେଶ ଭିଡ଼ ଜମିଛି ଶ୍ରଦ୍ଧାଳୁମାନଙ୍କର, କାରଣ ସେମାନଙ୍କର ଯେଉଁ ପିତୃପକ୍ଷ ଏବଂ ମାତୃପକ୍ଷଙ୍କର କୂଳ ଯେଉଁ ପିତୃପକ୍ଷ ରହିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ ପରମ୍ପରା। ତେଣୁ ଆମ ସହିତ କିଛି ମାଉସୀମାନେ ଅଛନ୍ତି ଯେଉଁମାନେ ଆଜି ପିଣ୍ଡଦାନ ପାଇଁ ଆସିଛନ୍ତି, ବର୍ଷା ମଧ୍ୟ ହେଉଛି କିନ୍ତୁ ତଥାପି ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି। ମାଉସୀ କ'ଣ କହିବେ, ଆଜି ହେଉଛି ଆମର ପିଣ୍ଡଦାନ ପରମ୍ପରା, କ'ଣ ଏ ପରମ୍ପରା? ଦୀପଦାନର ଇଏ ଗୋଟେ ପରମ୍ପରା ଆଉ, ପିତୃଲୋକଙ୍କୁ ଡାକିକିରି ଆଉ ଆମେ ଦୀପଦାନ କରିବାକୁ ଆସିଛୁ ଆଉ। ବର୍ଷା ହେଉଛି କିଛି ବାଧକ? ବର୍ଷା ହେଉଛି ବାଧା ହେଉଛି ଆଉ କ'ଣ କରୁ, ଆସିଛୁ ତ ଦୂରରୁ ଆଉ। ବର୍ଷା ହେଉଛି ବାଧକ ଅଛି, ଆପଣ କ'ଣ କହିବେ ଆଜି ଏ ପରମ୍ପରା କ'ଣ? ପୟା ଶ୍ରାଦ୍ଧ ପରମ୍ପରା ପିତୃପୁରୁଷ ଫାଷ୍ଟ ବର୍ଷ ଆସିଛୁ କାର୍ତ୍ତିକ କରିବା ପାଇଁ, ଆମେ ଜୟପୁରରୁ ଆସିଛୁ ଆଉ ବଡ଼ ଖୁସି ଲାଗୁଛି। ବର୍ଷା ହେଲେ ସତେ ବି ଦୁଃଖ ସୁଖ ସବୁ ଆମେ ତାଙ୍କ ଲାଗି ଆସିଛୁ ଆଉ ବଢ଼ିଆ ଲାଗୁଛି। ଦୀପଦାନ ଦେଇକିରି ପ୍ରଭୁଙ୍କର ଆଶୀର୍ବାଦ ନେଇକିରି ଆମେ ଫେରିବୁ। ଦେଖନ୍ତୁ, ଦୀପଦାନ ନେବେ ପିତୃପୁରୁଷଙ୍କୁ ଆହ୍ୱାନ କରି, ଆପଣ କ'ଣ କହିବେ ଆଜି ପିଣ୍ଡଦାନ ପାଇଁ ଆସିଛନ୍ତି, କିଭଳି ଅନୁଭବ କରୁଛନ୍ତି ଆଜି? ବର୍ଷା ତ ହେଉଛି ଆଜ୍ଞା, ତଥାପି ସବୁ ପ୍ରକାର ସୁବିଧା ଅଛି, କିଛି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା ଅଛି। ବହୁତ ଭଲ ଲାଗୁଛି, ଆସିକି ଖୁସି ଲାଗୁଛି ଆଉ ଶ୍ରାଦ୍ଧ ଦେଲୁ ଭଲ ଖୁସି ଲାଗିଲା ଆଉ। ଗୋଟିଏ ଦିନ ଯାହାକି ଶେଷ ଦିନ ଆମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା, ତେଣୁ ଆପଣ ଦେଖିପାରୁଥିବେ ବ୍ରାହ୍ମଣମାନେ ମଧ୍ୟ ବସିଛନ୍ତି, ଏଇଠି ପିଣ୍ଡଦାନ କରାଯାଉଛି। ତ ପଚାରି ବୁଝିବେ ଏଇ ଯେଉଁ ପିଣ୍ଡଦାନ କିଭଳି କରାଯାଏ, ଆପଣ ଏଠି କିଭଳି କରୁଛନ୍ତି? ଏଠି ବହୁତ ଭକ୍ତମାନେ ଆସନ୍ତି, ସମଗ୍ର ଓଡ଼ିଶା ଭିତରୁ ଆସନ୍ତି ଏବଂ ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି। ଏ ଶ୍ରାଦ୍ଧ ଆମର ମହାଳୟା ଶ୍ରାଦ୍ଧ ସମୟରେ ଯେଉଁମାନେ ନ ଦେଇପାରିଥାନ୍ତି ଏଇ ଦୀପଦାନ ଶ୍ରାଦ୍ଧ ଏଇଠି ଦିଆଯାଏ। ଏଠି କେମିତି ଦିଆଯାଏ ନା, ଆମର କେଉଁମାନେ ଅଟାରେ ଦିଅନ୍ତି, ବଳି ଭୋଗ କରନ୍ତି, କିଏ ସପ୍ତ ଋଷିମାନଙ୍କୁ ଦିଅନ୍ତି, କିଏ ଅରୁଆ ଚାଉଳ ଏବଂ ମହୁ କଦଳୀ ଗୁଡ଼ ସବୁ କରିକି ପିଣ୍ଡ ଦେଇଥାନ୍ତି। ଏବଂ ଶ୍ରୀକ୍ଷେତ୍ର ଆମର ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ, ଦ୍ୱାରିକା, ବଦ୍ରୀନାଥ, କାଶୀନାଥ, ଶ୍ରୀକ୍ଷେତ୍ର, ଏଥିରୁ ଶ୍ରୀକ୍ଷେତ୍ରଟା ହେଉଛି ସବୁଠୁ ଭଲ ଧାମ। ତେଣୁ ସ୍ୱୟଂ ଜଗନ୍ନାଥ ଏଠେଇ ବିରାଜମାନ ହୋଇ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ସୁଖରେ ରଖିଛନ୍ତି ଏବଂ ଆହୁରି ଆଗକୁ ବହୁତ ଆନନ୍ଦରେ ରଖିବେ ବୋଲି, ଏଠି ପିଣ୍ଡଦାନ ଦେଲେ ସାତ ପୁରୁଷ ଚଉଦ ପୁରୁଷ ଉଦ୍ଧାର ହୁଅନ୍ତି ବୋଲି ଆଗରୁ ଆମେ କିମ୍ବଦନ୍ତୀରୁ ଜାଣିଛୁ। କୁହାଯାଏ ଅନ୍ଧରାସ ଆଲୁଏ ଯାଏ, କ'ଣ ସେ ଶ୍ଳୋକଟା ଥାଏ, କ'ଣ କୁହାଯାଏ? ଉଜ୍ଜଳ ଜ୍ୟୋତିଷ ମାର୍ଗେ ଆଗଛନ୍ତ ଆହେ ବଡ଼ବଡ଼ୁଏ,
ଅନ୍ଧାରେ ଯାଇ ଆଲୁଅରେ ଆସ, ହେ ପିତୃଲୋକେ ହେ ମାତୃଲୋକେ, ଆମକୁ ଆମ ପିଲାମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ ଏବଂ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଏହି ବାକ୍ୟଟି ସମସ୍ତେ ଲୋକଙ୍କ ମୁହଁରୁ ଶୋଭା ପାଉଥିବାରୁ ଏଠେଇ ସେଇ ଶ୍ରୀକ୍ଷେତ୍ରରେ ଭକ୍ତମାନେ ସେଇ ଦୀପଦାନ ସମୟରେ ଆଉ ବର୍ଷା ହେଉଛି କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ କମୁନାହିଁ। ପିଣ୍ଡଦାନ ପାଇଁ ସେମାନେ ସମସ୍ତେ ଆଜି ଭିଡ଼ ଜମାଇଛନ୍ତି। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଦୃଶ୍ୟ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଥିଲା ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ପୁରୀରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ କିଭଳି ଭାବରେ ପିଣ୍ଡଦାନ କାର୍ଯ୍ୟକ୍ରମ ଚାଲିଛି ଏବଂ କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଲାଗିଛି ଶ୍ରୀକ୍ଷେତ୍ରରେ।